ଡକ୍ଟର ମିଶ୍ର ସୁଦୂର କୋରାପୁଟରୁ ଆସି ଦେବଗଡ଼ ଜିଲ୍ଲା ଡାକ୍ତରଖାନାରେ ଯୋଗ ଦେବାର ପ୍ରଥମ ଦିନ ସେ ଭାବିଥିଲେ ଯେ ଡାକ୍ତରଖାନାଟି ବହୁ ତଳ ବିଶିଷ୍ଟ ଏବଂ ବହୁତ ବଡ଼ ହୋଇଥିବ। ମାତ୍ର ସେମିତି କିଛି ନୁହଁ। ଆଉଟଡୋର ବହୁତ ଛୋଟ। ରୋଗୀ ଶଯ୍ୟା 100 କି 200 ହେବ। ଘଣ୍ଟେ କି 2 ଘଣ୍ଟା ବୁଲିଦେଲେ ସବୁ ରୋଗୀଙ୍କୁ ଦେଖିଦେଇ ହେବ। ମାତ୍ର ଯାହା ଭାବିବା ତାହା ହୁଏ ନାହିଁ। ମିଶ୍ରବାବୁ ପ୍ରଥମ ଦିନ ଡାକ୍ତରଖାନାରେ ଯୋଗ ଦେଇ ଭଡ଼ାଘର ଯୋଗାଡ଼ ପାଇଁ ବାହାରି ପଡ଼ିଲେ। ନୂଆ ଜାଗା, ତେଣୁ ରବି ମଉସା ତାଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ିଲେ। ଦୁହେଁ ମୋଟର ସାଇକେଲରେ ବାହାରି ପଡ଼ିଲେ। ରବି ମଉସା ଠିକ୍ ଠିକ୍ ଜାଣିଥିଲେ ଯେ କେଉଁଠି ଭଡ଼ାଘର ମିଳେ। ସେଇଠି ଠିକ୍ ହେଲା ଯେଉଁଠି ଆଗରୁ ଡକ୍ଟର ଦାସ ରହୁଥିଲେ। ଘର ବେଶ୍ ପ୍ରଶସ୍ତ। ବେଡରୁମ୍ 2ଟା, କିଚେନ୍, ଡାଇନିଂ, ପୂଜାଘର, ଟଏଲେଟ୍ ସାଥିରେ ପଟିକ। କାର୍ ରଖିବା ପାଇଁ ଗ୍ୟାରେଜ ବି ଅଛି। ଆଗରେ ରହିଛି ସୁନ୍ଦର ଫୁଲ ବଗିଚା। ଜଳ ଯୋଗାଣର ବ୍ୟବସ୍ଥା ଅଛି। ସବୁ ଦେଖି ଖୁସି ହୋଇଗଲେ ଡକ୍ଟର ମିଶ୍ର। ଘର ମାଲିକ ଘର ଭଡ଼ା ତୁଟାଇଲେ ମାତ୍ର 4000 ଟଙ୍କା। ଘର ଭିତରେ ଅନେକ ଜିନିଷ ପଡ଼ିଛି। ଏଇ ଯେମିତି ସବୁ ରୁମ୍ରେ ଫ୍ୟାନ୍, ଡାଇନିଂ ସେଟ୍, ପୁରୁଣାକାଳିଆ ଶିଶୁ କାଠରେ ତିଆରି ଡ୍ରେସିଂ ଟେବୁଲ। ସମୟ ଥିଲା ସେହି ଡ୍ରେସିଂ ଟେବୁଲଟି ବ୍ୟବହାର କରୁଥିଲେ ରାଜବଂଶର କିଶୋରୀ ରାଜକୁମାରୀ। ଡକ୍ଟର ମିଶ୍ରଙ୍କ ପରିବାର ଆସି ପହଞ୍ଚିଗଲେ। ସେତେବେଳକୁ ରବି ମଉସା ଲୋକ ଡାକି ସବୁ ଘର ସଫା କରାଇ ଫିନାଇଲରେ ପୋଛାଇ ସାରିଲେଣି। ଭାରି ସ୍ନେହୀ ଲୋକଟିଏ। ମିଶ୍ରବାବୁ ବଡ଼ ଖୁସି। ଏମିତି ଲୋକଟିଏ ପାଇଁ ଭାରି ସହଜରେ ଭଡ଼ାଘର ମିଳିଗଲା। ସନ୍ଧ୍ୟା ବେଳକୁ ସାହି ପିଲାଙ୍କୁ ଡାକି ଗାଡ଼ିରେ ସବୁ ଜିନିଷପତ୍ର ଓହ୍ଲାଇ ଘର ଭିତରକୁ ଭର୍ତ୍ତି କରାଇଦେଲେ। ସେଦିନ ସନ୍ଧ୍ୟା ହୋଇସାରିଥିଲା। ମିଶ୍ରବାବୁଙ୍କର ଉଚ୍ଚଶିକ୍ଷିତା ସ୍ତ୍ରୀ, 5ମ ଷ୍ଟାଣ୍ଡାର୍ଡ ପଢ଼ୁଥିବା ଝିଅ ଓ 1ମ ଷ୍ଟାଣ୍ଡାର୍ଡ ପଢ଼ୁଥିବା ପୁଅ। ପିଲାମାନେ କୋରାପୁଟରୁ ଏତେ ଦୂର ଆସି ଥକି ପଡ଼ିବାରୁ ସୋଫା ଉପରେ ଢୁଳେଇ ପଡ଼ିଲେଣି। ଆଜି ରାତିର ରୋଷେଇ କରିବା କଷ୍ଟକର। ସମସ୍ତେ ଥକି ପଡ଼ିଥିଲେ। ତେଣୁ ରବି ମଉସା ଓ ମିଶ୍ରବାବୁ ଯାଇ ଢାବାରୁ ରାତ୍ରି ଖାଦ୍ୟ ନେଇ ଆସିଲେ। ବାଧ୍ୟ କରିବାରୁ ରବି ମଉସା ମଧ୍ୟ ଗୋଟେ ରୁଟି ଓ ତରକାରୀ ଟିକିଏ ଖାଇ ଘରକୁ ଚାଲିଗଲେ, ଆରଦିନ ସକାଳୁ ଭେଟ ହେବାର ପ୍ରତିଶ୍ରୁତି ଦେଇ। ଭଡ଼ାଘରେ ପ୍ରଥମ ଦିନ। ରାତି ପ୍ରାୟ 12ଟା। ବାରଣ୍ଡାରେ ଶୁଣାଗଲା ଘୁଙ୍ଗୁରର ଛମ୍ ଛମ୍ ଶବ୍ଦ। କାହାର ପାଦ ଶବ୍ଦରେ ମିଶ୍ରବାବୁଙ୍କ ନିଦ ଭାଙ୍ଗିଗଲା। ଭାବୁଥିଲେ ମିସେସ୍ ମିଶ୍ର ବାହାରକୁ ଯାଇଛନ୍ତି, କିନ୍ତୁ ଦେଖିଲେ ମିସେସ୍ ମିଶ୍ର ଓ ପିଲାମାନେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ମିଶ୍ରବାବୁ ଲାଇଟ୍ ଜଳାଇଲେ। ଦେଖିଲେ ସବୁ ଠିକ୍ଠାକ୍ ଅଛି। ଝରକା କବାଟ ବନ୍ଦ ଅଛି। ପଛପଟ ବଡ଼ ଆଇନାକୁ ଚାହିଁଲେ। ଦର୍ପଣର ପ୍ରତିବିମ୍ବ ଅନ୍ୟପଟ କାନ୍ଥକୁ ଛୁଉଁଥାଏ। କାନ୍ଥରେ ଅନନ୍ୟ ସୁନ୍ଦରୀ କନ୍ୟାର ଚିତ୍ର। ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଆଖି ମଳି ପୁଣି ଦର୍ପଣକୁ ଚାହିଁଲେ। ଦର୍ପଣରେ ସେହି କନ୍ୟାର ଫଟୋ ଚିତ୍ର। ଯେପରିକି ଦର୍ପଣ ସେପଟୁ ହାତ ଠାରି ଡାକୁଛି। ଦର୍ପଣ ସେପଟୁ ଛମ୍ ଛମ୍ ଶବ୍ଦ ଶୁଣାଗଲା। ଆହୁରି ଚମକି ଉଠିଲେ ମିଶ୍ରବାବୁ। ପଲଙ୍କରେ ନିଘୋଡ଼ ନିଦରେ ଶୋଇଥିବା ପିଲାମାନଙ୍କୁ ଚାହିଁଲେ। ଭାରି ଭୟ ଲାଗୁଥିଲା। ଇଚ୍ଛା ହେଉଥିଲା ପିଲା ଦୁଇଟାକୁ ଧରି ସ୍ତ୍ରୀଙ୍କୁ ଉଠାଇ ଘରୁ ବାହାରି ଯିବାକୁ। ହେଲେ ଯିବେ କୁଆଡ଼େ? ଅଜଣା ଅଚିହ୍ନା ଅଞ୍ଚଳ। ସାହସ ଜୁଟାଇ ପାରିଲେ ନାହିଁ। ଡକ୍ଟର ମିଶ୍ର ରବି ମଉସାଙ୍କୁ ଫୋନ୍ କଲେ। ରାତ୍ରିର ଅନ୍ଧକାରରେ ତାଙ୍କ ଫୋନ୍ କଲ୍ ମିଳେଇ ଯାଉଥିଲା। ରବି ମଉସା ଫୋନ୍ ଉଠାଇଲେ ନାହିଁ। ମିଶ୍ରବାବୁ ଭୟରେ ପୁଣି ଶିହରି ଉଠିଲେ। ମନେ ମନେ ଭାବି ନେଲେ ଯେ ସତେ କ'ଣ ଡ୍ରେସିଂ ଟେବୁଲର ଦର୍ପଣଟା ଅଭିଶପ୍ତ କି? ମନେ ମନେ ସ୍ଥିର କରିନେଲେ ଯେ ଦର୍ପଣଟା ନିଶ୍ଚୟ ଅଭିଶପ୍ତ ଦର୍ପଣ। ଶୀତ ଦିନ। କମ୍ବଳରେ ମୁହଁ ଘୋଡ଼ାଇ ଦେଲେ। ହଠାତ୍ ସିଲିଂ ଫ୍ୟାନ୍ ଧୀରେ ଧୀରେ ଚାଲିଲା। ଏ କ'ଣ? ଆପେ ଆପେ ଫ୍ୟାନ୍ ବନ୍ଦ ହୋଇଗଲା। ଡକ୍ଟର ମିଶ୍ର ଭାରି ବ୍ୟତିବ୍ୟସ୍ତ ହୋଇ ଉଠିଲେ। କି ଘର ଭଡ଼ା ନେଲେ ଯେ ଭୟଙ୍କର ଭୂତ ଭୟ। ଅନେକ କଥା ମୁଣ୍ଡକୁ ଛୁଇଁଲା। ଯଦି ଏହି ଅଭିଶପ୍ତ ଦର୍ପଣରେ ଭୂତ ଅଛି, ତାହେଲେ ଏହା ଆଗରୁ ଡକ୍ଟର ଦାସ କିପରି ରହୁଥିଲେ? କବାଟ ପୂରାପୂରି ବନ୍ଦ। ବାହାର ବାରଣ୍ଡାରେ ସେହି ଝିଅର ଛମ୍ ଛମ୍ ପାଦ ଶବ୍ଦ। ପାହାନ୍ତିଆ ବେଳକୁ ସ୍ତ୍ରୀଙ୍କୁ ଉଠାଇଲେ। ମାତ୍ର ରାତ୍ରିର ସମସ୍ତ ଘଟଣା ତାଙ୍କୁ କହିଲେ ନାହିଁ। ସକାଳ ହେଲା। ରାତ୍ରିର ଭୟ ମନରୁ ଯାଉନଥାଏ। ମିଶ୍ରବାବୁ ପୁଣି ଦର୍ପଣ ସାମ୍ନାକୁ ଗଲେ। ଏ କ'ଣ? ଦର୍ପଣରେ ନିଜ ପ୍ରତିଛବି ଦେଖା ନ ଯାଇ
ସେ ଝିଅଟିର ପ୍ରତିଛବି ଦେଖାଯାଉଛି। ଦର୍ପଣ ସାମ୍ନାରୁ ଭୟରେ ଅନ୍ୟତ୍ର ଚାଲିଗଲେ। କାହାକୁ ଏକଥା କହିପାରୁନାହାନ୍ତି। ପିଲାମାନେ ପାନିଆ ଧରି ଡ୍ରେସିଂ ଟେବୁଲ ସାମ୍ନାରେ ବସିପଡ଼ିଲେ। ଦୂରରୁ ମିଶ୍ରବାବୁ ସବୁ ଦେଖୁଥିଲେ, କିନ୍ତୁ ପିଲାମାନେ ସେଭଳି କିଛି ପ୍ରତିକ୍ରିୟା କଲେ ନାହିଁ। ଯଦି ପିଲାମାନଙ୍କୁ ସେ ଝିଅର ପ୍ରତିଛବି ଦେଖାଯାଉନାହିଁ, ନିଜକୁ କାହିଁକି ଦେଖାଯାଉଛି? ଡକ୍ଟର ମିଶ୍ର ଘର ମାଲିକଙ୍କୁ ଡାକି ସେହି ଡ୍ରେସିଂ ଟେବୁଲ ନେବାକୁ ଅନୁରୋଧ କଲେ। ଡ୍ରେସିଂ ଟେବୁଲକୁ ଘରୁ ବାହାର କରିବାକୁ ଚେଷ୍ଟା କରାଗଲା। ଦର୍ପଣ ଭିତରୁ କାହାର କାନ୍ଦିବାର ଶବ୍ଦ ଶୁଣାଗଲା। ସମସ୍ତେ ଚମକି ପଡ଼ିଲେ। ଘର ମାଲିକ ତା ସମ୍ବନ୍ଧରେ ଆଗରୁ କେବେ ଜାଣିନଥିଲେ। 200 ବର୍ଷ ପୁରୁଣା ସେହି ଡ୍ରେସିଂ ଟେବୁଲ। ରବି ମଉସା ସେଠାରେ ପହଞ୍ଚିଲେ। ସେ ଜାଣିଥିଲେ ଅଭିଶପ୍ତ ଦର୍ପଣର ରହସ୍ୟ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏ ଅଭିଶପ୍ତ ଦର୍ପଣ ସହିତ ଡକ୍ଟର ମିଶ୍ରଙ୍କର କି ସମ୍ପର୍କ? ଏହା ପୂର୍ବରୁ ଅନେକ ଲୋକ ଏ ଘରେ ଭଡ଼ା ରହି ଆସୁଥିଲେ। କାହାକୁ ଏ ଦର୍ପଣରେ କିଛି ପ୍ରତିକ୍ରିୟା ଦେଖାଯାଉନଥିଲା। କୌଣସି ଏକ ପୁରୁଣା ବହି ଖୋଲିଲେ ରବି ମଉସା। ଘର ମାଲିକଙ୍କୁ ଧରାଇ ଦେଲେ। ସେଠି ଲେଖାଥିଲା ସେହି ଅଭିଶପ୍ତ ଦର୍ପଣ କଥା। ଏହି ଦର୍ପଣ ସମ୍ମୁଖକୁ ସେହି ଝିଅର ସ୍ୱାମୀ ଯଦି ଆସିଯାଆନ୍ତି, ତାହେଲେ ସେ ଆବିର୍ଭାବ ହେବ। ତାହେଲେ ପୁରାତନ ଯୁଗର 200 ପୁରୁଣା ରାଜକୁମାର ସୁନନ୍ଦନ। ଡକ୍ଟର ମିଶ୍ର ଯେ ସେ ସମୟର ରାଜକୁମାର ସୁନନ୍ଦନ, ଏହା ଜାଣିବାକୁ ରବି ମଉସା ଆଉ ଭୁଲ କଲେ ନାହିଁ। ଡକ୍ଟର ମିଶ୍ର ଏ ଅସମ୍ଭବ ସମ୍ପର୍କ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ସକାଳ 9ଟା ବେଳକୁ ଭଡ଼ା ଘର ଛାଡ଼ି ଅନ୍ୟତ୍ର ଚାଲିଗଲେ। ମାତ୍ର ସେହି ଦିନଠୁ ସେ ଘରେ ଆଉ କେହି ଭଡ଼ା ରହିବାକୁ ଆସିଲେ ନାହିଁ। ବରଂ ଡକ୍ଟର ମିଶ୍ର ମନକୁ ମନ ସମୀକ୍ଷା କରୁଥିଲେ ସେହି ଅଭିଶପ୍ତ ଦର୍ପଣ ସମ୍ବନ୍ଧରେ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।